ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ପ୍ରଶ୍ନ କରି ହରଡ଼ଘଣାରେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ତାମିଲ ବାବୁ ସମ୍ବଲପୁରକୁ ବୁଝିଛନ୍ତି ନା ସମ୍ବଲପୁର ବିଷୟରେ ଧାରଣା ଅଛି। ପିଢ଼ି ପରେ ପିଢ଼ି ଓଡ଼ିଆ ଜାତିକୁ ପ୍ରଭାବିତ କରିଥିବା ରଙ୍ଗବତୀ ଗୀତକୁ ଶୁଣିଛନ୍ତି କେବେ? ରଙ୍ଗବତୀ ଗୀତର ପୁରୁଷ ଗାୟକ ଜିତେନ୍ଦ୍ର ହରିପାଲଙ୍କୁ ପଦ୍ମଶ୍ରୀ ପାଣ୍ଡିଆନଙ୍କର ମନେ ଅଛି। ରଙ୍ଗବତୀ ଗୀତର ମହିଳା ଗାୟିକା କ୍ରିଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ। ଏହି ଗୀତର ଗୀତିକାର ମିତ୍ରଭାନୁ ଗୟନ୍ତିଆକୁ ବି ପଦ୍ମଶ୍ରୀ। ଗୋଟିଏ ଗୀତରେ ତିନି ପଦ୍ମଶ୍ରୀ ସମ୍ବଲପୁରର ସମ୍ମାନ ବଢ଼ାଇଲା ନା ନାହିଁ? ତିନି ପଦ୍ମଶ୍ରୀର ନାୟକ ମୋଦିଙ୍କ ଧର୍ମେନ୍ଦ୍ର, କଥା ତିନି ପଦ୍ମରେ ଅଟକି ନାହିଁ। ଗୀତିକାର ମିତ୍ରଭାନୁ ଗୟନ୍ତିଆଙ୍କ ଗାଁର ନାଁ ଥିଲା ବିଲୁଙ୍ଗୁ। ଧର୍ମେନ୍ଦ୍ର ଓ ଅମିତ ଶାହ ଗାଁ ନାଁ ବଦଳାଇ କରିଛନ୍ତି ରଙ୍ଗବତୀ ବିଲୁଙ୍ଗୁ। ସମ୍ବଲପୁର ଆଇଆଇଏମ୍ରେ ସମ୍ବଲପୁର କଳା ସଂସ୍କୃତିର ଗବେଷଣା ପାଇଁ ଧର୍ମେନ୍ଦ୍ର କରିଛନ୍ତି ରଙ୍ଗବତୀ ରିସର୍ଚ୍ଚ ସେଣ୍ଟର। ଧର୍ମେନ୍ଦ୍ର କହିଛନ୍ତି ରଙ୍ଗବତୀ ଗୋଟିଏ ଗୀତ ନୁହେଁ, ଭାବାବେଗ। ରଙ୍ଗବତୀ ବିଲକୁଲ ଲିବରାଲ ଆର୍ଟ୍ସ ନୁହେଁ, ରଙ୍ଗବତୀ ଗୋଟେ ଫିଲୋସଫି, ରଙ୍ଗବତୀ ଗୋଟେ ସଂସ୍କୃତି, ରଙ୍ଗବତୀ ଗୋଟେ ଅଭିବ୍ୟକ୍ତି। ତାମିଲ ବାବୁଙ୍କର ସମ୍ବଲପୁର ପାଇଁ ଭାବ ଅଛି ନା ଭାବନା? କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ, ଦେହ ମନ୍ଦାଗିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବେ ଗାଈ, ଜଗତେ କେବଳ ଜନ ହସିବେ ଏହି ତହୁ ଫଳ। ପାଣ୍ଡିଆନ ହେଉଛନ୍ତି ଆମ କବି ସୂର୍ଯ୍ୟଙ୍କ ଗ୍ରାମ ସୁକରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।